ରାସ୍ତା ନିର୍ମାଣ ଦାବିରେ ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତ କିରାପଲ୍ଲୀ ଗ୍ରାମର ପୁରୁଷ ଓ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ପ୍ଲାକାର୍ଡ ଧରି ଗ୍ରାମବାସୀମାନେ ବେଲଗୁଣ୍ଠା ବାଲିପଦର ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଭଞ୍ଜନଗର ବୁଗୁଡ଼ା ବେଲଗୁଣ୍ଠା ଆସିକା ବେଲଗୁଣ୍ଠା ବାଲିପଦରକୁ ଯିବା ଆସିବା କରୁଥିବା ଶତାଧିକ ଯାନବାହନ କୁମାରଶୁଣୀ ପାହାଡ଼ ପାଦଦେଶରେ ଅଟକି ରହିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ପିଡବ୍ଲ୍ୟୁଡି ରାସ୍ତାରୁ କିରାପଲ୍ଲୀ ଗ୍ରାମ ସହିତ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର 2 କିଲୋମିଟର ରାସ୍ତା ନିର୍ମାଣ ପାଇଁ 2009ରୁ ଦାବି ଉପସ୍ଥାପିତ ହୋଇଆସୁଛି, କିନ୍ତୁ ପ୍ରଶାସନ ଓ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଫଳରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିଲେ। ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ, ପିଡିଓ ଭାରତୀ ଦେବୀ, ବେଲଗୁଣ୍ଠା ଥାନା ଅଧିକାରୀ ପ୍ରମୁଖ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ତେବେ 7 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ରାସ୍ତା କାମ ଆରମ୍ଭ ନ ହେଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ତେଜ ଓଡ଼ିଶା।